ସରକାରଙ୍କର ଓଟିପି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦୃଷ୍ଟିଗୋଚରକୁ ଆସିଛି। ସାରା ରାଜ୍ୟରେ କରୋନା ଜନିତ ଘଟଣାମାନ ସବୁ ଘଟିଯାଉଛି। ସବୁଠାରେ ଯେ ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେଗୁଡ଼ା ସବୁ ଠିକ୍ ଭାବରେ ଚାଲିଛି ଏପରି ଭାବିବାଟା ଠିକ୍ ନୁହେଁ। କେଉଁଠି କିଛି ନିଶ୍ଚିତ ଭାବରେ ଅସୁବିଧା ହେଉଥିବ, ତେଣୁ ସେ କଥା ଯଦି ସରକାରଙ୍କ ନଜରକୁ ଆସୁଛି ଟିଭି ମାଧ୍ୟମରେ ହେଉ କି ଖବରକାଗଜ ମାଧ୍ୟମରେ ହେଉ, ସେଇଟା ସରକାର ଜନସାଧାରଣଙ୍କର ସେବା ପାଇଁ ତାକୁ ଠିକ୍ ଭାବରେ କିପରି ପରିଚାଳିତ ହେବ ସେପରି ଭାବରେ ପଦକ୍ଷେପ ନେବା ଉଚିତ। ବର୍ତ୍ତମାନ ପ୍ରସଙ୍ଗରେ ଯେଉଁ ଖବରଟି ଭାଇରାଲ କରାଯାଇଛି ବୋଲି କୁହାଯାଉଛି ସେ ବିଷୟରେ ମଧ୍ୟ ଓଟିଭି ତାଙ୍କର ସ୍ପଷ୍ଟ ମତ ରଖିଛନ୍ତି, ସେ ସତ୍ୟ କି ମିଛ? ଯଦି ସତ୍ୟ ତାହେଲେ ତ ଓଟିଭି କରିବାର କିଛି କ୍ଷତି ନାହିଁ। ଯଦି ବି ମିଥ୍ୟା, ପ୍ରଥମେ ଯେଉଁ ବ୍ୟକ୍ତିମାନେ ଏହାକୁ ଭାଇରାଲ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ଗୋଟିଏ ସମ୍ବାଦ ପରିବହନ ଅନୁଷ୍ଠାନ ଉପରେ କାର୍ଯ୍ୟାନୁଷ୍ଠାନ ହେବ? ଏଇଟା ଗଣତନ୍ତ୍ର ପାଇଁ ସୁଖକର ଖବର ନୁହେଁ। ଗୋଟିଏ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ଏବଂ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ସାରା ଦେଶ ଅଛି ସେଥିରେ ନିଶ୍ଚିତ ଭାବରେ ଅସୁବିଧା ସବୁ ହେଉଛି। ସେ ଅସୁବିଧାକୁ ଦୃଷ୍ଟିଗୋଚରକୁ ଆଣିବା ପାଇଁ ଯଦି ମିଡ଼ିଆ ଚେଷ୍ଟା କରୁଛି ତାକୁ ଏହିପରି ଭାବରେ ଗ୍ରହଣ କରିବା ଉଚିତ ହେବ ନାହିଁ। ମୁଁ ଗୋଟିଏ ଦୃଷ୍ଟାନ୍ତ ଦେବାକୁ ଚାହେଁ। 24 ତାରିଖ ଜଣେ ଗଞ୍ଜାମ ଘଟଣା 24 ତାରିଖ ଜଣେ ମୃତ୍ୟୁବରଣ କରିଥିଲେ, କିନ୍ତୁ 28 ତାରିଖ ଦିନ ପର୍ଯ୍ୟନ୍ତ ତାଙ୍କ ପରିବାରବର୍ଗଙ୍କୁ କୁହାହେଉଛି ସ୍ୱାସ୍ଥ୍ୟ ଭଲ ଅଛି। ଇଏ କିପରି କାର୍ଯ୍ୟ? ତାକୁ ଯଦି ଗଣମାଧ୍ୟମରେ ପ୍ରଚାର କରାଗଲା, ଯେଉଁ ଗଣମାଧ୍ୟମ ପ୍ରଚାର କରିବ ସେ ଦୋଷାବହ ହୋଇଯିବ। ଯଦି କୌଣସି କୋଭିଡ଼ ଅନୁଷ୍ଠାନରେ ଏହିପରି ଅବ୍ୟବସ୍ଥା ହେଉଛି, ଅସୁବିଧା ହେଉଛି ଜନସାଧାରଣଙ୍କର, ତାକୁ ଯଦି ଓଟିଭି ପ୍ରଚାରିତ କରିଛି ତାହେଲେ ଏଥିରେ ଏପରି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାଟା ଉଚିତ ନୁହଁ। ମୋର ମନେ ହୁଏ ଏସବୁ ପ୍ରଚାରରୁ, ମିଥ୍ୟା ପ୍ରଚାରରୁ ସମସ୍ତେ କ୍ଷାନ୍ତ ହେବା ଉଚିତ ଏବଂ ଯେଉଁ ପ୍ରଚାର ସମ୍ବାଦ ପରିବେଷଣ ହେଉଛି ତାର ସତ୍ୟତା ଉପରେ ସରକାର ପ୍ରଥମେ ଇନକ୍ୱାରି କରିବା ଉଚିତ ଏବଂ ସେ ଭିତରେ ସ୍ପଷ୍ଟୀକରଣ ଦେବା ଉଚିତ। ସରକାରଙ୍କୁ କ'ଣ ଏ ବିଷୟରେ ସ୍ପଷ୍ଟୀକରଣ ଦେବାକୁ ମନା ଥିଲା? ସେ ସ୍ପଷ୍ଟୀକରଣ ଦେବା ବଦଳରେ ପୁଲିସ ଆକ୍ସନ୍ ନେଉଛନ୍ତି, ଏହା ତ ଦୁର୍ଭାଗ୍ୟଜନକ। ଏହା ଗଣତନ୍ତ୍ର ବିରୋଧୀ।